ବୌଦ୍ଧ ଜିଲ୍ଲା ଦେଇ ବୌଦ୍ଧ ଦେଇଯାଇଥିବା 57 ନମ୍ବର ଜାତୀୟ ରାଜ୍ୟ ରାଜପଥ ପାଲଟିଛି ମରଣଯନ୍ତା। ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଦେବାକୁ ଦାବି। ଜିଲ୍ଲାରେ ଦିନକୁ ଦିନ ବଢ଼ୁଛି ବଡ଼ ବଡ଼ ସଡ଼କ ଦୁର୍ଘଟଣା। ଜାତୀୟ ରାଜପଥ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ତଥା ରାସ୍ତା ନିର୍ମାଣ ଅଧପନ୍ଥରିଆ ହୋଇ ପଡ଼ି ରହିଥିବାରୁ ଏଭଳି ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥରେ ପ୍ରତ୍ୟେକ ଦିନ ଘଟୁଛି ସଡ଼କ ଦୁର୍ଘଟଣା। ଗତମାସରେ ଦୁର୍ଘଟଣାରେ 7 ଜଣଙ୍କର ଦୁଃଖଦ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥରେ ପ୍ରତ୍ୟେକ ଦିନ ସଡ଼କ ଦୁର୍ଘଟଣାରେ ଧନଜୀବନ କ୍ଷୟକ୍ଷତି ହେଉଛି। ତେବେ ଏଥିପାଇଁ ଜାତୀୟ ରାଜପଥ ବିଭାଗର ଅବହେଳା ତଥା ଉଦାସୀନତାକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ। ଖାଲ ଖମାରେ ଭରପୁର ରାଜପଥର ଅନେକ ସ୍ଥାନରେ ବିଭାଗ ମୃତ୍ୟୁଫାସ ବସାଇଥିବା ଅଭିଯୋଗ ହେଉଛି। କେବଳ ଗତ ଅଗଷ୍ଟ ମାସରେ 20ରୁ ଅଧିକ ସଡ଼କ ଦୁର୍ଘଟଣା ମାମଲା ସମ୍ମୁଖକୁ ଆସିଥିବା ବେଳେ 7 ଜଣଙ୍କର ଦୁଃଖଦ ମୃତ୍ୟୁ ଘଟିଥିଲା। ସେମାନଙ୍କ ମଧ୍ୟରୁ ଅଢ଼େଣିଗଡ଼ ଫାଣ୍ଡିର ଜଣେ ପୋଲିସ ହାବିଲଦାର ଏବଂ ଅନ୍ୟ ଜଣେ ହୋମଗାର୍ଡ ମୃତ୍ୟୁବରଣ କରିଥିଲେ। ବୌଦ୍ଧ ଜିଲ୍ଲାର ବଦଲାସାହିଠାରୁ ମନମୁଣ୍ଡା ପର୍ଯ୍ୟନ୍ତ 57 ନମ୍ବର ଜାତୀୟ ରାଜପଥର ଅନେକ ସ୍ଥାନରେ ରାସ୍ତା ଅତ୍ୟନ୍ତ ବିପଦସଂକୁଳ ହୋଇ ପଡ଼ି ରହିଥିବା କେତେକ ସେତୁର କଂକ୍ରିଟ୍ ଫାଟି ଲୁହାରଡ଼ ଦେଖାଯାଉଛି। ବିଶେଷ ଭାବରେ ପୁରୁଣା କଟକ, ବାଉଶୁଣୀ, ସାହାଯ୍ୟପାଲ ଏପରିକି ବୌଦ୍ଧ ସହର ମଧ୍ୟରେ ଯାଇଥିବା ଜାତୀୟ ରାଜପଥ ଅତ୍ୟନ୍ତ ବିପଦସଂକୁଳ ହୋଇପଡ଼ିଛି। ଏହାଛଡ଼ା ଜନସଚେତନତା ଅଭାବରୁ ରାସ୍ତା ଉପରେ ବେଆଇନ ଭାବେ ବସ୍, ମୋଟର ଗାଡ଼ି ପାର୍କିଂ କରୁଛନ୍ତି। ଏଥିସହିତ ରାସ୍ତା କଡ଼ରେ ଉଠା ଦୋକାନୀଙ୍କର ଜବରଦଖଲ ଯୋଗୁଁ ରାସ୍ତା ସଙ୍କୁଚିତ ହୋଇପଡ଼ିଥିବା ସହିତ ଦୁର୍ଘଟଣାର ପ୍ରମୁଖ କାରଣ ପାଲଟିଛି। ବୌଦ୍ଧରୁ ପ୍ରବଞ୍ଜନ ପୁରୋହିତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।